ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଜ୍ଞାମାନେ, ଯଦି ଆପଣମାନେ ବି ଡାଲୁଆ ଧାନ କରିଛନ୍ ଆଉ ଇହାନି ହଉଥିବାର ଗୁଏଁଟ ପୋକ ଲାଗି ଆପଣ ଚିନ୍ତିତ ଅଛନ୍ ବେଲେ, ଆପଣଙ୍କର ଲାଗି ଇ ଭିଡ଼ିଓଟା କେତନି କେତେ ଦରକାରୀ ହେ। ତ ଆମର ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆମର ଇ ଭିଡ଼ିଓରେ ନୂଆ ଅଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିନେବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜ୍ଞାମାନେ, ଯଦି ଆପଣମାନେ ଆପଣମାନଙ୍କର ଧାନରେ ଦୁଇ ବୁଲିଆ ସାର ଦେଇ ନେଲେନ ଆଉ ଯଦି ଗଛମାନଙ୍କୁ କିଛି ଇ ପ୍ରକାର ଦିଶୁଛେ, ଆପଣ ଦେଖିପାରୁଥିବେ, ଖେଡ଼ମାନେ ସପୁର ହେଇଯାଉଛେ ଆଉ ଲାଲ ହେଇଯାଉଛେ, ଯଦି ଏନ୍ତା କିସ୍ମେ କିଛି ଦେଖା ଦଉଛେ ବେଲେ, ଆପଣଙ୍କର ଜମିରେ ଗୁଏଁଟ ପୋକ ଲାଗଲେନ, ଯେନ୍ଟାକି ସବୁଆଡ଼େ ଲାଗିଗଲେ ତାହାକେ ଅଟକାବାରଟା କେତେନି କେତେ ମୁସ୍କିଲ ହେଇଆସି। ଆଉ ଏଥିର୍ ଲାଗି ଯଦି ଆପଣ ଦୁକାନକେ ଯିବେ ଉଷ କଷା ଘିନି ବେଲେ, ଦୁକାନୀ ଆପଣଙ୍କୁ କେତନି କେତେ ଉଷ ଦେଇନେସି। କାଁ କରି ବେଲେ, ଆପଣ ନା ଜାଣିଥାନ୍ କି କେନ୍ଟା ମାରଲେ ଏଇଥିନ୍ ଭଲ୍ ହେବା। ସବୁ କାମ ଦେବା, ହେଲେ ଆପଣଙ୍କୁ ସେ ଯେନ୍ତା ବେଶୀ ପଇସା ହେବା, ସେ ହିସାବେ ଆପଣଙ୍କୁ ଉଷ କଷା ଦେସି। ଯଦି ଆପଣ ଜିନିଷଟେ ଜାଣିଥିବେ ବେଲେ, ଆପଣଙ୍କୁ କମ୍ ପଇସାରେ ବି କାମ ଦେବା। ଆଉ ଦେଖବାର୍କେ ଗଲେ ଆପଣଙ୍କୁ କେନ୍ସି ଦୁକାନୀ ଠକି ନା ପାରନ୍। ଯଦି ଆପଣ ଇ ଗୁଏଁଟ ପୋକ ଲାଗି ସ୍ପ୍ରେ କରବାର୍କେ ଚାହୁଁଛନ୍ ବେଲେ, ଆପଣ ଧାନୁକା କମ୍ପାନୀର ଯେନ୍ଟାକି କେଲଡାନ ନାଁରେ ଆସି, ଆପଣ ସେଇଟା ୟୁଜ୍ କରିପାରିବେ। ସେଟାକେ ଖାଲି ଦେଲେ ହେଲା ଆପଣ କେତନି କେତେ କାମ ଦେବା ଏଇ ଗୁଏଁଟ ପୋକ ଲାଗି। ଖାସ୍ ଗୁଟେ ଢୋଲରେ 25ରୁ 30 ଗ୍ରାମ ଦେଇପାରିବେ, ଯେନ୍ଟା ବହୁତ ସହଜେ ମିଳିଯାଏସି ଆଉ ଆପଣଙ୍କୁ ସବୁ ନ ମିଳିପାରବା। ଆଉ ଯଦି ଆପଣ ଚାହିଁବେ, କେଲଡାନ ସହିତ ଆପଣ ପଟକା ନାଁରେ ଗୋଟେ ଆସି, ଯେନ୍ଟାକି ପ୍ୟାନ୍ କେମିକାଲ ହେ, ସେଟାକେ ଆପଣ ବି ସ୍ପ୍ରେ କରିପାରିବେ ଦୁଇଟା ମିଶେଇ କରି। ଆପଣ ଏଇ ଦୁଇଟାକେ ଯଦି ସ୍ପ୍ରେ କରୁଛନ୍ ବେଲେ, ଆପଣଙ୍କର ଗୁଏଁଟ ପୋକ ପୁରା ସଫା ହେଇଯିବା ଆଉ ଆପଣଙ୍କର ଜମିରେ କେନ୍ସି ପ୍ରକାରର ରୋଗ ପୋକ ନାଇଁ ଲାଗେ। ଆଜ୍ଞାମାନେ, ଯଦି ଆପଣମାନେ ଏନ୍ତା ପ୍ରତିଦିନ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ, ଆପଣ ଆମର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରିବେ, ଯେନ୍ଥିନ୍ କି ଆପଣଙ୍କୁ ପ୍ରତିଦିନ ଏନ୍ତା ଚାଷ ସମ୍ବନ୍ଧୀୟ ଟ୍ରିକ୍ ମାନେ ମିଳିପାରବା।